ଭକ୍ତି ଭାବରେ ଜଗାକୁ ଅର୍ପଣ କରିଥିଲେ ଚାଉଳ। ଆଶା କରୁଥିଲେ ବଡ଼ ଠାକୁରଙ୍କୁ ଭୋଗ ଲାଗିବ ଓ ଭକ୍ତଙ୍କୁ ବଣ୍ଟାଯିବ। ହେଲେ ସେପରି କିଛି ହେଲାନି, ବରଂ ପକାଇ ରଖିବା ପରେ ନଷ୍ଟ ହୋଇଯାଇଛି 10,000 କ୍ୱିଣ୍ଟାଲ ଚାଉଳ। ଏପରିକି ଭକ୍ତଙ୍କ ଦାନ ଚାଉଳରୁ ଗନ୍ଧ ବାହାରୁଛି, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସମୟରେ ସାରା ରାଜ୍ୟରୁ ଭକ୍ତ ଯେଉଁ ଅର୍ପଣ ଚାଉଳ ଦେଇଥିଲେ ତାହା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଖତ ଖାଇବା ସହ ପୋକ ଲାଗି ନଷ୍ଟ ହୋଇଯାଇଛି ଚାଉଳ। ଭକ୍ତଙ୍କ ଭାବାବେଗ ସହ ସାଂଘାତିକ ଖେଳ ଖେଳିଛନ୍ତି ପୂର୍ବ ସରକାର। 10,000 କ୍ୱିଣ୍ଟାଲ ଅର୍ପଣ ଚାଉଳ ଖତ ଖାଇଯାଇଛି, ଏପରିକି ଦୁର୍ଗନ୍ଧରେ ଫାଟି ପଡ଼ୁଛି ପୁରା ଅଞ୍ଚଳ। ସେହି ବାଟ ଦେଇ ଯାଉଥିବା ଲୋକ କିଭଳି ନାକରେ ହାତ ଦେଇ ଯିବାକୁ ପଡ଼ୁଛି ଦେଖନ୍ତୁ। ଶ୍ରୀମନ୍ଦିର ଉତ୍ତର ଦ୍ୱାର ଗୁମୁଟ ପରିସରରେ ରଖାଯାଇଥିବା ପ୍ରାୟ 200 ବସ୍ତା ଅର୍ପଣ ଚାଉଳର ଅବସ୍ଥା ଏମିତି। ଅନେକ ଜାଗାରେ ଏଭଳି ଚାଉଳ ପଡ଼ି ରହିଛି, ନଷ୍ଟ ହୋଇଯିବା ପରେ ମିଲ୍କୁ ପଠାଯାଉଛି ଚାଉଳ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସମୟରେ ସାରା ରାଜ୍ୟରୁ ଏହି ଅର୍ପଣ ଚାଉଳ ସଂଗ୍ରହ କରିଥିଲେ ପୂର୍ବ ସରକାର। ଭକ୍ତି ଭାବରେ ଲୋକେ ବଡ଼ ଠାକୁରଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଥିବା ଚାଉଳକୁ ଭୋଗ ଲଗାଇ ବଣ୍ଟାଯିବ ବୋଲି କୁହାଯାଉଥିଲା। ଶ୍ରୀମନ୍ଦିର ପରିକ୍ରମା ଚାଉଳ ସଂଗ୍ରହ ସମୟରେ 14,000 କ୍ୱିଣ୍ଟାଲ ଅର୍ପଣ ଚାଉଳ ସଂଗ୍ରହ ହୋଇଥିଲା। ସେଥିରୁ 4,000 କ୍ୱିଣ୍ଟାଲ ଚାଉଳ ବ୍ୟବହାର ହୋଇଛି, ଆଉ 10,000 କ୍ୱିଣ୍ଟାଲ ଚାଉଳ ପଡ଼ି ପଡ଼ି ନଷ୍ଟ ହେଉଛି। ମହାପ୍ରସାଦ ଏବେ ବାସି ବିକ୍ରି ହେଉଛି, ଯେଉଁଟାକି ଆଗରୁ ଆଦୌ ବିକ୍ରି ହେଉନଥିଲା। ବାସିଟା କିଛି ଦିନ ହେଲାଣି, ମୁଁ ତ ଅଳ୍ପ ଦିନ ତଳେ ଆସିଥିଲି, ରଥଯାତ୍ରା ପୂର୍ବରୁ ଆସିଥିଲି, ବାସି ଜିନିଷ ଆଦୌ ରେଷ୍ଟ୍ରିକ୍ସନ୍ ଥିଲା। ସାଙ୍ଗେ ସାଙ୍ଗେ ଯାହା ଆସେ ଅବଢ଼ା ବାହାରିଲେ ସାଙ୍ଗେ ସାଙ୍ଗେ ବିକ୍ରି ହୁଏ, ଏବେ କିନ୍ତୁ ବାସି ଜିନିଷ ବିକ୍ରି ହେଉଛି। ସେଥିପାଇଁ ଟିକେ ପଦକ୍ଷେପ ନେବା ଉଚିତ, ନିଶ୍ଚିତ ଭାବରେ ପଦକ୍ଷେପ ନେବା ଉଚିତ। ପ୍ରଶ୍ନ ଉଠୁଛି, କିଏ ସେହି କର୍ପଟଦାର ଯିଏ ଭଗବାନଙ୍କ ମୁହଁରୁ ଛଡ଼ାଇ ନେଇଛନ୍ତି ଭକ୍ତଙ୍କ ଦାନ? ଦୋଷୀଙ୍କ ବିରୋଧରେ ହେବ କି କାର୍ଯ୍ୟାନୁଷ୍ଠାନ? ଆଉ ଆମେ ନିଷ୍ପତ୍ତି ନେଇଥିଲୁ ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ ପରେ ସାରା ସେବାୟତ ଶ୍ରୀମନ୍ଦିରର ଉପସ୍ଥିତ ରହିକରି ଆଇନ ମନ୍ତ୍ରୀଙ୍କୁ ନିବେଦନ କରିଥିଲୁ ଯେ ପ୍ରଭୁଙ୍କ ଦ୍ୱାରା ଭିକମା ଚାଉଳ ଭୋଗ ଲଗାଣ ଯାଉ, ବଣ୍ଟା ଦିଆଯାଉ, ଅନାଥ ଆଶ୍ରମ ପଠାଯାଉ, ବିଧବାଶ୍ରମ ପଠାଯାଉ, ବଟ୍ ଜଗନ୍ନାଥଙ୍କୁ ଭୋଗ ନ କରାଯାଉ। ଦେଇଥିବା ଲୋକଙ୍କ ଜିନିଷ କ୍ଷତି ନ ହେଉ, କାହା ନା କାହା ପେଟରେ ପଡ଼ିଥାଉ, କିନ୍ତୁ ବିଶ୍ୱ ନିୟନ୍ତା ପ୍ରଭୁ ଜଗନ୍ନାଥ ପାଖରେ ନ ହେଉ, ଏହି ଆମ ପାଖରେ ନିବେଦନ ଥିଲା ତାଙ୍କ ପାଖରେ। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଅତି ଶୀଘ୍ର ଏ ପରିମାଣ ଯେଉଁ ଚାରିପଟ ଯେଉଁ କାମ ଅଛି ଅଧୁରା ସମ୍ପୂର୍ଣ୍ଣ ହେଉ। ଲୋକମାନଙ୍କ ପାଇଁ ଚାରିଦୁଆରେ ବସିବା ପିଙ୍ଗା, ରେଷ୍ଟ ନେବା ପିଙ୍ଗା, ଘର ହେଉ, ପାଇଖାନା ହେଉ, ଏସବୁ କାମ ହେଉ। ଏ ଚାଉଳ ଛାଡ଼ ନା, ଆମର ଅର୍ପଣ ଚାଉଳ ତ ଆପଣ ଜାଣିଥିବେ କି ବିଗତ ଆମର ମ୍ୟାନେଜମେଣ୍ଟ କମିଟିର ବୈଠକରେ ଅଧିକୃତ କରାଯାଇଥିଲା ମୁଖ୍ୟ ପ୍ରଶାସକ ଏବଂ ଉପମୁଖ୍ୟ ପ୍ରଶାସକକୁ, କି ସେ ଆଲୋଚନା କରିକି ଜଡ଼ିତ ନିଯୋଗମାନଙ୍କ ସହିତ କ'ଣ ପଦକ୍ଷେପ ନିଆଯାଇପାରିବ। ଅର୍ପଣ ଚାଉଳ ଯେହେତୁ ବହୁ ମାତ୍ରାରେ ଅଛି ଏବଂ ସୁଆର ନିଯୋଗ ସହିତ ବି ଆଲୋଚନା କରାଯାଇଥିଲା, ଏବଂ ଯାହା ଆମର ମାନେ ଉପଯୋଗୀ ଥିଲା, ତ ସେ ଉପଯୋଗୀ ଯାହା ବି ଚାଉଳ ଥିଲା ସେଗୁଡ଼ା ବର୍ତ୍ତମାନ ସୁଆର ନିଯୋଗର ମାନେ ଆମେ କହିବା ଜିମାରେ ଅଛି, ଏବଂ ତା ଦେହରୁ ଯାହା ମାନେ ଉପଯୋଗ କରିହେବ ତ ସେଗୁଡ଼ାକୁ ସେମାନେ ପ୍ରୋସେସିଂ କରିକି କିମ୍ବା ତାକୁ ପ୍ରପର ୱେରେ ସେମାନେ କରୁଛନ୍ତି, ଏବଂ ତା ବ୍ୟତୀତ ବି ଆମର ଯେଉଁ ଷ୍ଟକ୍ ଗୁଡ଼ା ବିଭିନ୍ନ ଜାଗାରେ ଅଛି ତା ଉପରେ ଏକ ଆଲୋଚନା କରିକି ଏକ ପ୍ରସ୍ତାବ ଦିଆଯାଇଛି କି ଯାହା ଉପରେ ବି ତୁରନ୍ତ ସରକାର ତରଫରୁ ନିଷ୍ପତ୍ତି ଆସିବ ଏବଂ ସେ ନିଷ୍ପତ୍ତିକୁ ଆମେ କାର୍ଯ୍ୟକାରୀ କରିବୁ। ପୁରୀରୁ କ୍ୟାମେରା ପର୍ସନ୍ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ।